ବାପା ପାଟି କ୍ୟାନ୍ସର ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି। ମୁଣ୍ଡ ଆଉ ବେକରେ ଯେତେ ପ୍ରକାରର କ୍ୟାନ୍ସର ହୁଏ ତାର 95% ପାଟି କ୍ୟାନ୍ସର ବୋଲି ଜଣାଯାଇଥାଏ। ଭାରତରେ କ୍ୟାନ୍ସରରେ 7,80,000 ଲୋକ ମରୁଛନ୍ତି, ଏଥିରୁ ପାଟି କ୍ୟାନ୍ସରର ମୃତ୍ୟୁ ସଂଖ୍ୟା ହେଉଛି 52,000। ଯେଉଁମାନେ ପ୍ରଚୁର ପରିମାଣରେ ଖଇନି, ବିଡ଼ି, ସିଗାରେଟ୍, ହୁକା, କଡ଼ାପାନ ଏବଂ ଗୁଟ୍ଖା ସେବନ କରିଥାନ୍ତି ସେମାନଙ୍କ ପାଖରେ ଏହା ବେଶୀ ଦେଖାଯାଉଛି। ଗୁଟ୍ଖା ବ୍ୟତୀତ କଡ଼ାପାନ ଓ ଧୂମପାନରେ ଖଇନି ବା ଟବାକୋର ବ୍ୟବହାର କରାଯାଇଥାଏ। ଏହିସବୁର ସେବନ ହେଉଛି ପାଟି କ୍ୟାନ୍ସରର ମୁଖ୍ୟ କାରଣ। ଏହା ସାଧାରଣତଃ 18 ବର୍ଷରୁ 45 ବର୍ଷ ବୟସର ଲୋକଙ୍କଠାରେ ଅଧିକ ଦେଖାଯାଇଥାଏ। ସହରଠାରୁ ମଫସଲ ପର୍ଯ୍ୟନ୍ତ, ଶ୍ରମିକଠାରୁ ଶିକ୍ଷିତ ପର୍ଯ୍ୟନ୍ତ, କଲେଜରେ ପଢ଼ୁଥିବା ପିଲା ହୋଇଥାନ୍ତୁ ନା କାହିଁକି, ମଦ, ବିଡ଼ି, ସିଗାରେଟ୍ ଆଉ ଗୁଟ୍ଖା ଖାଇବା ଏକ ସାଧାରଣ କଥା ହୋଇଗଲାଣି। ଏମିତି ବି ଲୋକ ଅଛନ୍ତି ଏସବୁ ନ ଖାଇଲେ ପାଗଳ ହୋଇଯାଆନ୍ତି। ଆଜିକାଲି HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ମଧ୍ୟ ପାଟି କ୍ୟାନ୍ସର କରାଉଛି। HPV ହେଉଛି ଏକ ସାଧାରଣ ଜୀବାଣୁ ଆଉ ଏହା ଅଧିକାଂଶ ଲୋକଙ୍କଠାରେ ଅସୁବିଧା କରାଏ ନାହିଁ, କିନ୍ତୁ ଏହାର କିଛି ଅଂଶ କ୍ୟାନ୍ସର କରାଇଥାଏ। ଅନେକ ପାନ ଖିଆ ଲୋକଙ୍କର ପାଟି କଳରେ ପାନ ଜାକିକି ରଖିବା ଅଭ୍ୟାସ ଥାଏ, ଯେଉଁଟାକି କ୍ୟାନ୍ସରକୁ ଆହୁରି ତ୍ୱରାନ୍ୱିତ କରିଥାଏ। ଚାଲନ୍ତୁ ଜାଣିବା ପାଟି ଭିତରେ କେଉଁ କେଉଁ ଭାଗରେ କେତେ ପ୍ରତିଶତ କ୍ୟାନ୍ସର ହୋଇଥାଏ। ତଳ ଓଠରେ 45%, ଜିଭରେ 16%, ପାଟି ତଳେ ଆଉ ତା ସାଇଡ଼ରେ 12%, ଦୁଇ କଳରେ 10%, ତଳ ମାଡ଼ିରେ 12%, ଉପର ମାଡ଼ି ଆଉ ଉପର ପାଟିରେ 5% କ୍ୟାନ୍ସର ହୋଇଥାଏ। ପାଟିରେ ହେଉଥିବା କ୍ୟାନ୍ସର ହଠାତ୍ ହୋଇନଥାଏ, ପ୍ରଥମେ ଧଳା ଦାଗ ଭାବରେ ଆରମ୍ଭ ହୁଏ ଯାହାକୁ ଲ୍ୟୁକୋପ୍ଲେକିଆ କୁହାଯାଏ। ଏହି ଦାଗ ଧୀରେ ଧୀରେ କ୍ୟାନ୍ସରକୁ ଗତି କରିଥାଏ। ଆଗରୁ ସଚେତନ ହୋଇ ଡାକ୍ତରଙ୍କୁ ପରାମର୍ଶ କଲେ ଏହି ରୋଗକୁ ଚିହ୍ନଟ କରିହୁଏ। ଏହି ପ୍ରକାରର କ୍ୟାନ୍ସର ଗୁଟ୍ଖା ଆଉ ଟବାକୋ ସେବନରୁ ହିଁ ହୋଇଥାଏ। ତେବେ ଏହିସବୁ ସେବନରୁ ନିବୃତ୍ତ ହେଲେ ହିଁ ଏହି ରୋଗରୁ ରକ୍ଷା ପାଇହେବ। ଯଦି ଯୁବ ସମାଜ ସଚେତନ ନ ହୁଅନ୍ତି ଏବଂ ସରକାର ଯଦି ଗୁଟ୍ଖା ଜାତୀୟ ନିଶାଦ୍ରବ୍ୟକୁ ବନ୍ଦ ନ କରନ୍ତି, ଏହାକୁ ଅଟକାଇ ଯାଇପାରିବନି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟି ପୋର୍ଟ।